ସମେଟିଭ୍ ଆସେସମେଣ୍ଟର ଏକ୍ଜାମ୍ ଡେଟ୍ ତ ଆପଣମାନେ ତ ଜାଣିସାରିଲେଣି, କିନ୍ତୁ ତା ପାଇଁ ଫର୍ମ ଫିଲ୍ଅପ୍ ତୁମକୁ କରିବାକୁ ପଡ଼ିବ। କେମିତି ଫର୍ମ ଫିଲ୍ଅପ୍ କରିବ, କ'ଣ କ'ଣ ତାର କ୍ରାଇଟେରିଆ ଅଛି, ସେ ବିଷୟରେ ମୁଁ ଏ ଭିଡ଼ିଓଟି କରିବି। ଭିଡ଼ିଓଟି ଟିକେ ଲେନ୍ଥି ହେବ, କିନ୍ତୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବ। ତ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ, ବିଜ୍ଞପ୍ତି ପ୍ରକାଶ ପାଇଛି 1651। ଏକ୍ଜାମ୍ କ'ଣ ଆଉ 17 ତାରିଖ ଦିନ ବାହାରିଛି, ଯେଉଁଟାକି 21-22 ଶିକ୍ଷାବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ କ୍ଲାସ୍ ଏକ୍ସ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ ସମ୍ପର୍କିତ ସୂଚନା। ଏହାଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଚଳିତ ଶିକ୍ଷାବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ କ୍ଲାସ୍ ଏକ୍ସ, ଯେଉଁଟାକି ରେଗୁଲାର ଓ ଏକ୍ସ ରେଗୁଲାର, ସମେଟିଭ୍ ଆସେସମେଣ୍ଟ 1 ପାଇଁ ଫର୍ମ ପୂରଣ ପ୍ରକ୍ରିୟା ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। 2021-22 ଶିକ୍ଷାବର୍ଷରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ନିମ୍ନ କାଟାଗୋରୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଫର୍ମ ପୂରଣ ଅନଲାଇନ୍ ମାଧ୍ୟମରେ କରାଯିବ। ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ କରାଯିବ। ତ ଫର୍ମ ଫିଲ୍ଅପ୍ଟା ଅନଲାଇନ୍ରେ କରାଯିବ। ତୁମମାନେ ସ୍କୁଲକୁ ଯିବ, ସ୍କୁଲରେ ଅନଲାଇନ୍ରେ ସେମାନେ କରିଦେବେ। କାହିଁକିନା ସ୍କୁଲରେ ଯେଉଁ କୋଡ଼୍ ଅଛି ଆଉ ପାସୱାର୍ଡ଼ ଅଛି, ଆଇଡ଼ି ପାସୱାର୍ଡ଼, ତ ସେଇଟା କେବଳ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ ଅଛି। ତ ସିଏ ହିଁ ଫର୍ମ ଫିଲ୍ଅପ୍ ତୁମର କରାଇଦେବେ। ତାପରେ ରେଗୁଲାର ପିଲାମାନେ, ତାପରେ ଏକ୍ସ ରେଗୁଲାର ପିଲାମାନେ, ଯେଉଁମାନେ ଏକ୍ସ ରେଗୁଲାର ଅଛନ୍ତି, ତା ସହିତ କରେସ୍ପଣ୍ଡେନ୍ସ କୋର୍ସ ରେଗୁଲାର, ଯେଉଁଟାକି CR, correspondence course X regular, ତ ଏତିକି ପିଲାମାନଙ୍କ ପାଇଁ ଫର୍ମ ଫିଲ୍ଅପ୍ କରାଯିବ। କ ଓ ଖ କାଟାଗୋରୀ, ଯେଉଁଟାକି ରେଗୁଲାର ଆଉ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନଙ୍କର ଫର୍ମ ପୂରଣ ସେମାନଙ୍କର ବିଦ୍ୟାଳୟର ମୁଖ୍ୟ, ଯେଉଁମାନେ ହେଡ଼ମାଷ୍ଟର ରହିଲେ, କ ଖ ମାନେ ରେଗୁଲାର ଆଉ ଏକ୍ସ ରେଗୁଲାର ପିଲା, ସେଇମାନେ କରିବେ। କର କିଏ ଫର୍ମ ଫିଲ୍ଅପ୍ କରିବ? ସ୍କୁଲର ହେଡ଼ମାଷ୍ଟର। ଆଉ ଖ ଯେଉଁ ଗ ଆଉ ଘ, ଯେଉଁଟାକି କରେସ୍ପଣ୍ଡେନ୍ସ କୋର୍ସ ଆଉ କରେସ୍ପଣ୍ଡେନ୍ସ ଇରେଗୁଲାର, ଯେଉଁ ଏକ୍ସ ରେଗୁଲାର କୋର୍ସ, ତ ସେମାନଙ୍କର ପରୀକ୍ଷାର୍ଥୀମାନଙ୍କର ଫର୍ମ ଫିଲ୍ଅପ୍ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟରେ ଉପସମ୍ପାଦକଙ୍କ ଦ୍ୱାରା ସମ୍ପାଦିତ ହେବ। ତ ଫର୍ମ ପୂରଣ ପାଇଁ ଆରମ୍ଭ ହେବ କେବେଠାରୁ? 18 ତାରିଖ ସକାଳ 8ଟାରୁ 25 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ, ଅର୍ଥାତ୍ 11ଟା 59 ପର୍ଯ୍ୟନ୍ତ ଚାଲିବ। ଫର୍ମ ପୂରଣ ନିମନ୍ତେ ଅନଲାଇନ୍ର ଲିଙ୍କ୍, ସର୍ବଶେଷ ନିର୍ଦ୍ଦେଶାବଳୀ ଓ ଷ୍ଟେପ୍ ବାଇ step instruction bseodisha.ac.in website ମାଧ୍ୟମରେ ସମସ୍ତଙ୍କୁ ଦିଆଯିବ, କିନ୍ତୁ ଅବଗତି କରାଯିବ। କିନ୍ତୁ ତୁମେମାନେ ଫର୍ମ ଫିଲ୍ଅପ୍ କରାଇ ପାରିବନି। ଫର୍ମ ଫିଲ୍ଅପ୍ କେଉଁଠି କରାଇବ ବୋଲି ଲେଖା ହେଇଛି କି ପ୍ରଧାନ ଶିକ୍ଷକଙ୍କ ପାଖରେ। ତ 18 ତାରିଖରୁ 25 ତାରିଖ ତୁମମାନଙ୍କ ପାଇଁ 7 ଦିନ ସମୟ ଅଛି। ଏଇ 7 ଦିନ ଭିତରେ ତୁମେମାନେ ଫର୍ମ ଫିଲ୍ଅପ୍ କରିବ। ତ ତୁମମାନଙ୍କର ଯେଉଁମାନେ ରେଗୁଲାର ପିଲା, ଯେଉଁମାନେ ତୁମେମାନେ ବର୍ତ୍ତମାନ ଯେଉଁମାନେ ରେଗୁଲାର ପିଲା, ମାନେ କେଉଁମାନେ ଫେଲ୍ ହେଇନ, ରେଗୁଲାର ପିଲା, ବର୍ତ୍ତମାନ କ୍ଲାସ୍ ଚାଲିଛି ତୁମମାନଙ୍କର, ତ ସେମାନଙ୍କର ଆଉ ଯେଉଁମାନେ ଗୋଟେ ବର୍ଷ ରହିଯାଇଥିଲେ ଏକ୍ସ ରେଗୁଲାର, ସେଇମାନେ ସ୍କୁଲରେ ଯାଇକି ହେଡ଼ମାଷ୍ଟରଙ୍କ ପାଖରେ ଫର୍ମ ଫିଲ୍ଅପ୍ କରିବ ସମେଟିଭ୍ ଆସେସମେଣ୍ଟ 1 ପାଇଁ। ତ ସମସ୍ତଙ୍କ ପାଇଁ ଫର୍ମ ଫିଲ୍ଅପ୍ ବାଧ୍ୟତାମୂଳକ।